ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛୁ। ତ ଆଜିକାର ଭିଡ଼ିଓ ତୁମେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ତ ଭାଇମାନେ, ଟିକେ ସପୋର୍ଟ କରିବେ, କାହିଁକି ନା ବର୍ଷା ଫର୍ଷା ହେଉଛି, ଆମେ ଭିଡ଼ିଓ କରିବାକୁ ଆସିଛୁ। ତ ଭାଇମାନେ, ଦେଖୁଥିବେ, ଆମେ ଯେଉଁଠି ଭିଡ଼ିଓ କରୁଛୁ ନା, ସେଇଠି ଦେଖିପାରୁଥିବେ। ତଳକୁ ଟିକେ କ୍ୟାମେରାଟା କର। ଦେଖିପାରୁଥିବେ କେତେ ପାଣି। ଭାଇମାନେ, ଏତେ ପାଣିରେ ଆମେ ଭିଡ଼ିଓ କରିବାକୁ ଆସିଛୁ। ତ ଭାଇମାନେ, ଟିକେ ସପୋର୍ଟ କରିବେ, କାହିଁକି ନା ଆମେ ଏତେ କଷ୍ଟରେ ଭିଡ଼ିଓ ଆଣୁଛୁ ତୁମ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନ କରି ଆଗକୁ ବଢ଼େଇବା। ଦାଣ୍ଡରେ ଲୁଟ୍ କରୁଥିବା ଗୋଟେ ଗୋଟେ ଲୁଟେରାଙ୍କର ଇଏ ହେଉଛି ସେଇ କରାମତି। ଭାଇମାନେ, ଏଇ ଲୋକଟାକୁ ତ ଦେଖିପାରୁଥିବେ, ଇଏ ଲୋକଟା କେମିତି ପଳିଛି, ଏମିତି ଖାଲି ଅଚେତ ହେଇଯାଉଛି ରକମ ହେଉଛି। ଭାଇମାନେ, ଆକ୍ଚୁଆଲିରେ ଏଟା ଗୋଟେ ହେଉଛି ବଡ଼ ଚୋର, ବଡ଼ ଦାଣ୍ଡର ବଡ଼ ଚୋର। ଭାଇମାନେ, ଏଇମାନେ ହେଉଛନ୍ତି ବଡ଼ ଚୋର। ଏମାନେ ଦେଖିପାରୁଥିବେ, ଏତିକି ଟିକେ କଟର ବ୍ଲେଡ୍‌ଟା ଧରିକି ଆସିଛନ୍ତି। ପେନସିଲ୍ ଯେଉଁ କାଟନ୍ତି, ସେଇ କଟରର ବ୍ଲେଡ୍‌ଟା ଧରିକି ଆସିଛନ୍ତି। ଯେଉଁ ଲୋକମାନେ ଭିଡ଼ରେ ଅଛନ୍ତି, ସେଇମାନଙ୍କୁ ବେକରେ ଲଗେଇକି କହୁଛନ୍ତି, ମୋବାଇଲ ଦେଇଦେ, ଇଏ ଦେଇଦେ। ଏମାନେ ହେଉଛନ୍ତି ବଡ଼ ଦାଣ୍ଡର ବଡ଼ ଚୋର। ଆଉ ଇଏ ଯେଉଁ ବସିଛନ୍ତି, ଅଭିନୟ କରିବାରେ କୌଣସି ଯାତ୍ରା କଳାକାରଙ୍କ ଠାରୁ ମଧ୍ୟ ଟପ୍ରେ ରହିବେ, କାରଣ ଆରେ ଭାଇମାନେ, ଦେଖିପାରୁଥିବେ କେମିତିକା ଅଭିନୟ କରୁଛି। ଏମିତିକା ଅଭିନୟ ନ କରିଲେ ତ ଇଏ ମାଡ଼ ଖାଇକି ମରିଯିବ ନା, ସେଥିପାଇଁ ଏମିତିକା ଅଭିନୟ କରୁଛି। ୟାଙ୍କର କିଛି ମଧ୍ୟ ଘଟିନାହିଁ, ଦଳ ଚକଟା ଘଟିନାହିଁ, ଅଣନିଶ୍ୱାସୀ ହେବାର ଚାନ୍ସ ନାହିଁ, ଯଥେଷ୍ଟ ଅକ୍ସିଜେନ୍ ରହିଛି, କିନ୍ତୁ ଅଭିନୟ ଅତି ଚମତ୍କାର କରୁଛନ୍ତି। ସିଏ ଯେମିତିକା ଅଭିନୟ କରୁଛି ନା, ଯେମିତିକି ସିଏ ମରିଯାଉଛି, ଅଚେତ ହେଇଯାଉଛି, ନିଶ୍ୱାସ ନେଇପାରୁନି, ସେମିତିକା ଅଭିନୟ କରୁଛି ଇଏ। ଆରେ ଭାଇ, ତୁ କାହିଁକି ଏମିତି ଚୋରି କରୁଛୁ? ତୋର ହାତ ଗୋଡ଼ କିଛି ନାହିଁ କି? ତୁ କାମ କରିକି ପଇସା ରୋଜଗାର କର। ଆଉ ନାଇଁ, ତୁ ଯିବୁ ରଥଯାତ୍ରାରେ, ତୁ ଲୋକମାନଙ୍କ ବେକରେ କଟର ବ୍ଲେଡ୍ ଲଗେଇଦେବୁ ଆଉ ତୁ ଯାଇକି ମୋବାଇଲ, ସୁନା ସବୁ ଚୋରି କରିବୁ ଆଉ ତୋତେ ଲୋକମାନେ ଛାଡ଼ିବେ। କ'ଣ କରୁଥିଲ? କୋଉଠୁ ଆସିଛ? ଘର କୋଉଠି? ଭଦ୍ରକ। I mobile ସବୁ। କେତେ ଜଣ ଆସିଛ ଟୋଟାଲ? ପାଞ୍ଚ ଜଣ। ତ ଭାଇମାନେ, ଦେଖିପାରୁଥିବେ କେମିତିକା ବଡ଼ ବଡ଼ ଚୋର ଆସୁଛନ୍ତି। ଇଏ ଜଣେ ହେଉଛନ୍ତି ଭଦ୍ରକର ଲୋକ। ଇଏ ଏକୁଟିଆ ହିଁ ଆସିନାହିଁ, ଇଏ ପାଞ୍ଚ ଜଣକୁ ଆଣିକି ଆସିଛି। ସେ ପାଞ୍ଚ ଜଣ ବି ଏବେ ଧରା ବି ପଡ଼ିନାହାନ୍ତି। ସେମାନେ ତାଙ୍କର କେତେ ଲୁଟ୍ କରିଥିବେ, କେତେ ଲୋକମାନଙ୍କ ବେକରେ ସେମାନେ କଟର ବ୍ଲେଡ୍ ଲଗେଇକି ସେମାନଙ୍କ ଠାରୁ ଲୁଟ୍ କରିଥିବେ। ଏମିତିକା ଚୋରି କରିକି ତମ ମନଟା ଶାନ୍ତି ମିଳୁଛି ନା ବେ? ହାତରେ ଇଏ ବାବୁ ଏମିତି ଖଣ୍ଡେ ଖଣ୍ଡେ ବ୍ଲେଡ୍ ଧରି ଲୋକଙ୍କ ଦେହରେ ଲଗାନ୍ତି। ଆପଣ ଦେଖୁଛନ୍ତି, ମୋ ହାତରେ ଯେଉଁ ବ୍ଲେଡ୍ ରହିଛି, ଇଏ ବ୍ଲେଡ୍ ହିଁ ବଡ଼ଦାଣ୍ଡକୁ ରକ୍ତାକ୍ତ କରୁଛି। ଆଉ ଏମିତି ବ୍ଲେଡ୍ ହିଁ ଅସଂଖ୍ୟ ଲୋକଙ୍କର ମୋବାଇଲ ଚୋରି କରୁଛି, ସୁନା ଚେନ୍ ଚୋରି କରୁଛି। ଆଉ ଇଏ ହେଉଛନ୍ତି ସେମିତି ଗୋଟେ ଗୋଟେ ଚୋର। ତ ଭାଇମାନେ, ଦେଖିପାରୁଥିବେ, ଏମିତିକା ଚୋର ଆସିକି ଆମର ରଥଯାତ୍ରାରେ କାଣ୍ଡ କରୁଛନ୍ତି। କଟର ବ୍ଲେଡ୍ ଧରିକି ଆସିକି ଲୋକମାନଙ୍କ ବେକରେ ଲଗେଇ ଦେଉଛନ୍ତି, ମୋବାଇଲ ମାଗୁଛନ୍ତି, ସୁନା ଚେନ୍ ନେଇଯାଉଛନ୍ତି। ତ ଭାଇମାନେ, ଟିକେ ସାବଧାନ ଥିବେ, ଏତେ ଭିଡ଼କୁ ତମେ ଯିବ ନାହିଁ, କାହିଁକି ନା ଏମିତିକା ଚୋର ବହୁତ ବୁଲୁଛନ୍ତି ଏବେ। ଏମିତିକା ଚୋରକୁ କ'ଣ କରିବା ଦରକାର, ଭାଇମାନେ ଟିକେ କମେଣ୍ଟରେ କୁହନ୍ତୁ। ଏମିତିକା ଚୋରକୁ ତ ପୋଲିସ ମାନେ ଆମର ନେବେ, କିନ୍ତୁ 5 ଦିନରେ ଛାଡ଼ିଦେବେ। ସେମାନେ ଆଉ ଥରେ ସେଇ କାମ ହିଁ କରିବେ, ଚୋରି କାମ ହିଁ କରିବେ। ତ ଭାଇମାନେ, ତମେ କମେଣ୍ଟ କର, ଏଇ ଲୋକମାନଙ୍କୁ କ'ଣ କରିବା ଦରକାର? ରଥଯାତ୍ରା ନାଁରେ ଆସିଥାନ୍ତି, ଠାକୁର ଦର୍ଶନ କରିବା ନାଁରେ ଆସିଥାନ୍ତି, କିନ୍ତୁ ଦର୍ଶନ ଅପେକ୍ଷା ଲୁଟରାଜ କରିବାକୁ ବେଶୀ ଭଲ ପାଆନ୍ତି। ଆଉ ଏମିତିକା ଚୋର ଦେଖିପାରୁଥିବେ ଭାଇମାନେ, ରଥଯାତ୍ରାକୁ ଆସିକି, ଗୋଟେ ଭଗବାନଙ୍କ ଯାତ୍ରା ହଉଛି ସେଠି, ସେଇ ଯାତ୍ରା ମଝିରେ ସେମାନେ ଏମିତିକା ଚୋରି କରୁଛନ୍ତି। ସେଇ ଭଗବାନ ହିଁ ଏମାନଙ୍କୁ ଗୋଡ଼ ହାତ ସବୁ ଦେଇଛନ୍ତି। ଭଗବାନ ଏତେ ସବୁ ଦେଇଛନ୍ତି, ଏତେ ଭଲ ଗଢ଼ିଛନ୍ତି ଲୋକମାନଙ୍କୁ। ସେଇ ଲୋକମାନେ ଭଗବାନଙ୍କ ଯାତ୍ରାରେ ଆସିକି ଲୋକମାନଙ୍କ ବେକରେ ଆସିକି କଟର ବ୍ଲେଡ୍ ଲଗେଇବେ, ରକ୍ତାକ୍ତ କରିବେ। ଏବେ ଆଉ ଗୋଟେ ମଧ୍ୟ ଗୋଟେ ଛୋଟ ପିଲାଟାକୁ ଆମେ ଦେଖିଲୁ, ଗୋଟେ ସ୍ତ୍ରୀ ଲୋକର ପୋଲିସ ଚୋରି କରିଥିଲା। ଆମେ ତା ହାତ, ମୁଁ ତା ହାତକୁ ମାଡ଼ି ବସିଥିଲି, ଧରିଲି, ପୋଲିସ ଭାଇଙ୍କୁ ଦେଲି। କିନ୍ତୁ ସିଏ ପଛରେ ପୋଲିସ ଭାଇ ସେ କନ୍ଦା କଟା କଲେ, ସେ ପୋଲିସ ବାଲା ସେ ପିଲାଟାକୁ ଛାଡ଼ିଦେଲେ। ତ ଭାଇମାନେ, ଦେଖିପାରୁଥିବେ, ଏଠି ତ ଛୋଟ ପିଲା ହିଁ ଚୋରି କରୁଛନ୍ତି, ଆଉ ବଡ଼ ପିଲା ତ ଛାଡ଼। ବଡ଼ ପିଲା ତ ଚୋରି କରିବା କଥା ସେମାନେ କରୁଛନ୍ତି। ଏଠି କିନ୍ତୁ ଛୋଟ ପିଲାମାନଙ୍କୁ ବି ଚୋରି କରିବା ଶିଖା ଯାଉଛି। ତାଙ୍କର ମା ବାପା କହୁଥିବେ ବୋଧେ, ନାଇଁ ପୁଅ, ତୁ ଯା, ବଡ଼ ଦାଣ୍ଡରେ ତୁ ଚୋରି କରିକି ଆସିବୁ, ବଡ଼ ବଡ଼ ଲୁଟ୍ କରିକି ଆସିବୁ। ଏମିତିକା ଶିଖଉଥିବେ ବୋଧେ ପିଲାମାନଙ୍କୁ। ସେଥିପାଇଁ ଶଳାମାନେ, ଛୋଟ ଛୋଟ ଛୁଆମାନେ ବି ଚୋରି କରିବାକୁ ଆସୁଛନ୍ତି। କିନ୍ତୁ ସେଇ ଛୋଟ ଛୋଟ ଛୁଆମାନେ ମୋବାଇଲ ଚୋରି କରୁଛନ୍ତି, ସୁନା ହାର ଚୋରି କରୁଛନ୍ତି। ସେଇ ଟାଇପ୍ର ବାପା ମା ମାନଙ୍କୁ କ'ଣ କୁହାଯିବ? ଗୋଟେ ଛୁଆ ଜନ୍ମ କରିଛ ତମେ, ପାଠ ପଢ଼ାଅ, ଭଲ ଗୋଟେ ଚାକିରି କରୁ କି କିସ, ସେଇ ଟାଇପ୍ର ତମେ ଶିକ୍ଷା ଦିଅ। ନାଇଁ, ତମେ ଛୋଟ ଛୁଆମାନଙ୍କୁ ତମେ ଗୋଟେ କଟର ବ୍ଲେଡ୍ ଦେଇଦେବ, ସେମାନେ ଯାଇକି ହାର କାଟିବେ, ସୁନା ହାର କାଟିବେ, ଚୋରି କରିବେ, ମୋବାଇଲ ଚୋରି କରିବେ। ତମେ ସେମିତିକା ଶିକ୍ଷା ଦେଉଛ କି ତମ ପୁଅମାନଙ୍କୁ? ଆଉ ବଡ଼ ପିଲାମାନଙ୍କୁ ତ ଛାଡ଼, ସେମାନେ ତ ଚୋରି କରୁଛନ୍ତି, କିନ୍ତୁ ପୋଲିସ ଆମର କିଛି କହୁନାହାନ୍ତି। ସେମାନଙ୍କୁ ପୁଣି 5 ଦିନ ରଖିବେ, 5 ଦିନ ଭିତରେ ସେମାନଙ୍କୁ ଛାଡ଼ିଦେବେ। ସେମିତିକା ଚୋରମାନଙ୍କୁ ତ ପବ୍ଲିକରେ ଛାଡ଼ିଦେବା କଥା। ଏମିତି ମାଡ଼ ପଡ଼ିବ ଶଳାମାନେ, ଯେମିତି ଆଉ ତାଙ୍କ ଜିନ୍ଦଗିରେ ଯେମିତି ଚୋରି କରିବାକୁ ଇଚ୍ଛା ବି କରିବେ ନାହିଁ, ସେମିତିକା ମାଡ଼ ଦରକାର ସେମାନଙ୍କୁ। ଆଉ ତମେ ଜଣଙ୍କ ମୋବାଇଲ ଚୋରି କରିଦେବ, ତମେ ସୁନା ହାର ଚୋରି କରିଦେବ, ତମେ ସିନା କିଛି ନାହିଁ, ତମେ ସୁନା ହାର ମୋବାଇଲ ଚୋରି କରିଦେବ, କିଛି ନାହିଁ, ତମକୁ ଖୁସି ଲାଗିବ। ଆଉ ଯେଉଁ ଲୋକର ମୋବାଇଲ ଚୋରି ହେଲା, ସୁନା ହାର ଚୋରି ହେଲା, ସେ ଲୋକମାନେ କେତେ ଅସୁବିଧାରେ ପଡ଼ୁଥିବେ ଏବେ। ସେମାନେ କି ଏମିତି ଫ୍ରିରେ ଆଣି ଆସିଥିଲେ କି? ସୁନା ହାରଟା, ମୋବାଇଲଟା କି ଫ୍ରିରେ ଆଣି ଆସିଥିଲେ କି? ସେମାନେ କେତେ କଷ୍ଟ କରିକି ଗୋଟେ ସୁନା ହାର କରିଥିବେ, ସେଇ ସୁନା ହାରଟା ତମେ ଚୋରି କରିଦେବ, ସେ ଲୋକମାନଙ୍କୁ କେତେ କଷ୍ଟ ହବ ବେ। ସେଇ ଭାଇମାନେ ଗୋଟେ ମୋବାଇଲ କିଣିବାକୁ କେତେ କଷ୍ଟ କରୁଛନ୍ତି, କେତେ ମୂଲିଆ ଯାଉଛନ୍ତି, କେତେ ଖଟିବାକୁ ଯାଉଛନ୍ତି, ଦିନରେ 300 ଟଙ୍କା ପାଉଛନ୍ତି। ସେଇ 300 ଟଙ୍କା ଠୁଳେଇ ଠୁଳା କରି କେତେ ପଇସା କରିକି 10,000, 13,000 କରିକି ଗୋଟେ ଫୋନ୍ ଆଣୁଛନ୍ତି। ସେଇ ଫୋନ୍ଟା ତମେ ଚୋରି କରିକି ନେଇଯିବ, ସେମାନଙ୍କୁ କେତେ କଷ୍ଟ ହବ ବେ। ଆଉ ଗୋଟେ ଗୋଟେ ଏମିତି ଭାଇ ଅଛନ୍ତି, ଯେଉଁ ଭାଇମାନେ କି ଆମର ଏତେ ଗରିବ ଯେ ସେମାନେ ଗୋଟେ ଫୋନ୍ ଗୋଟେ ନୂଆ କିଣିପାରିବେନି, ସେମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଥିବେ, ସେଇ ଫୋନ୍ଟା ବି ଚୋରି ହେଇଯାଉଛି, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ତମେ ଏମିତିକା ରଥଯାତ୍ରାରେ ଆସିକି ତମେ ଏମିତିକା ଚୋରି କରିବ? ତ ଭାଇମାନେ, ନିଜେ ନିଜେ ହିଁ ସାବଧାନ ରହିତେ ଚେଷ୍ଟା କର, କାହିଁକି ନା ଏଠି ପୋଲିସ ବାବୁ ବି କିଛି କରିବେ ନାହିଁ। 5 ଦିନର ଖେଳ 5 ଦିନରେ ଶେଷ କରିଦେବେ। ଏଠି ଚୋର ଫୋରମାନଙ୍କୁ କିଛି ଦଣ୍ଡ ବି ମିଳିବ ନାହିଁ। ଯେମିତି ଚୋରି କରୁଥିଲେ ସେମିତି ହିଁ ଚୋରି କରିବେ, ସେମାନଙ୍କୁ କିଛି କରାଯିବ ନାହିଁ। ତ ଭାଇମାନେ, ତମେ ନିଜେ ନିଜେ ହିଁ ସାବଧାନ ରୁହନ୍ତୁ। କୌଣସି ମଧ୍ୟ କିଛି ଅଘଟଣ ଘଟି ନାହିଁ। ତାଙ୍କୁ ଆମେ ମଧ୍ୟ ଡାକିବା। ଏ ବାବୁ, ବାବୁ, ବସିଲ, ବସ ବସ। କ'ଣ ହେଇଛି? ଅସୁସ୍ଥ ଅଛ ବାବା? ଏ, ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। କ'ଣ ଅସୁବିଧା କ'ଣ ହେଇଛି? ଅଣ୍ଟା, ଅଣ୍ଟା ଭାଙ୍ଗି ଯାଇଛି? ତ ଭାଇମାନେ, ଦେଖିପାରୁଥିବେ କେମିତିକା ଅଭିନୟ କରୁଛି, କେମିତିକା ମରିଗଲା ଟାଇପ୍ର ହେଉଛି। ଆଉ ତାକୁ ଲୋକମାନେ କହୁଛନ୍ତି ପାଣି ଦେବ, ପାଣି ଟିକେ ପିଅନ୍ତୁ। ଏଟାକୁ ପାଣି ଦେବ ତମେ? ଏମିତିକା ଚୋରି କରୁଛନ୍ତି, କେତେ କେତେ ଲୋକମାନଙ୍କ ଘର ଘରେ ଅଶାନ୍ତି ଆଣୁଛନ୍ତି ଏଇ ଟାଇପ୍ର ଚୋରମାନେ। ଏମାନଙ୍କୁ ତମେ ପାଣି ଦେବ? ଏମାନଙ୍କୁ କହୁଛ ପୁଣି ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି ନେକ୍ସ। ଏମାନଙ୍କୁ ଅଣ୍ଟା ଭାଙ୍ଗି ନାହିଁ, ଏମାନଙ୍କୁ ମାରିକି ଅଣ୍ଟା ଭାଙ୍ଗ। ଏମିତିକା ଚୋରମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଏ ହାରାମଜାଦା ନିଜେ ଉଠି ପାରିବନି, ଏମିତିକା ଅଭିନୟ କରୁଛି। ଏମାନଙ୍କୁ ଲୋକ ଉଠେଇବେ, ପାଣି ପିଏଇବେ, ୟାକୁ ହସ୍ପିଟାଲ ନେବେ। ଆଉ ଯେତେବେଳେ ତୁ ଏଇ କଟର ବ୍ଲେଡ୍ ଯାଇକିରି ଲୋକମାନଙ୍କ ବେକରେ ଲଗେଇ ଦଉଥିଲୁ, ସେତେବେଳେ ତ ତୁ ଏମିତିକା ହଉନଥିଲୁ ବେ। ତୁ ସେତେବେଳେ ମଜାରେ ପୁରା ଲୁଟ୍ କରୁଥିଲୁ ସୁନା ଚେନ୍, ମୋବାଇଲ। ସେତେବେଳେ ଲୋକମାନଙ୍କ ବେକରେ ଯେଉଁ ଲଗେଇ ଦଉଥିଲୁ, ସେତେବେଳେ କିଛି ନାହିଁ ହଉଥିଲା ତୋତେ। ସେତେବେଳେ କିଛି ନାହିଁ ତୋତେ, ସେତେବେଳେ ପୁରା ଓ ବିନ୍ଦାସ ବୁଲୁଥିଲେ, ସେତେବେଳେ ପୁରା ତୋର ଏନର୍ଜି ଥିଲା, ଆରାମଜଦା। ଆଉ ୟାକୁ ଲୋକମାନେ ପାଣି ପିଉଛନ୍ତି, ୟାକୁ ସେଇ ପାଣିରେ ମୂଷା ମାରି ଟିକେ ଔଷଧ ଦେଇଦିଅ, ମରିଯାଉ ସେଠି। ଏମିତିକା ତ କାମ କରିବାକୁ ତୋତେ ଲାଜ ଲାଗୁନି? ତୁ ଏମିତିକା ଅଭିନୟ କ'ଣ ପାଇଁ କରୁଛୁ ବେ?